ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଫ୍ରଣ୍ଟରୁ। ଯେମିତିକି ଆପଣମାନେ ଦେଖୁଛନ୍ତି ଫ୍ରଣ୍ଟରେ ଆପଣଙ୍କୁ କିଛି ବି ଚେଞ୍ଜ ମିଳିବନି। ଭିତରର ଯେମିତି ହେଡ଼ଲ୍ୟାମ୍ପ ଆସେ ସେମ୍ ଡିଜାଇନ୍ ଆପଣଙ୍କୁ ଡୁଆଲ୍ ପଡ଼୍ ହେଡ଼ଲ୍ୟାମ୍ପ ମିଳିବ ଏଲ୍ଇଡ଼ିରେ, ଏଲ୍ଇଡ଼ି ଡିଆର୍ଏଲ୍ ସହିତ। ଏବଂ ଏଇଠି ଆପଣଙ୍କୁ R15 ES-ର ବ୍ୟାଜିଂ ମିଳିବ। ୱିଣ୍ଡସିଲ୍ ଆପଣଙ୍କୁ ଟ୍ରାନ୍ସପରେଣ୍ଟ ମିଳିବ ଏବଂ ଏଇଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର୍ ମିଳିଯିବ। ଏବଂ ପୁରା ବ୍ଲୁ କଲର୍ରେ, ଗ୍ଲୋସି ବ୍ଲୁ କଲର୍ରେ ରହିବ ଗାଡ଼ି। ଏବଂ ଏଇଠି ଫେଣ୍ଡର୍ ଯଦି ଦେଖିବା, ସୋ ଫେଣ୍ଡର୍ ଆପଣଙ୍କୁ ପୁରା ମ୍ୟାଟ୍ ଫିନିଶ୍ରେ ମିଳିବ, ବ୍ଲାକ୍ ଫିନିଶ୍ରେ। କିନ୍ତୁ ଟିକିଏ ଆପଣଙ୍କୁ ଡିଜାଇନ୍ ଏଲିମେଣ୍ଟ ଟିକିଏ ଅଲଗା ଟେକ୍ସଚର୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଆଗରେ ମିଳିବ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଅବଜର୍ଭର୍। ଏବଂ ଡିସ୍ବ୍ରେକ୍ ମିଳିବ ଆପଣଙ୍କୁ 282 mm-ର ଡୁଆଲ୍ ଚ୍ୟାନେଲ୍ ABS ସହିତ। ଏବଂ ଟାୟାର୍ ସାଇଜ୍ ମିଳିବ 180 x 17 ଇଞ୍ଚର। କଲର୍ ଅପସନ୍ କଥା ଯଦି କଥା ହେବା, ଏଥିରେ ଆପଣଙ୍କୁ କେବଳ ଏଇ ସିଙ୍ଗିଲ୍ କଲର୍ ହିଁ ମିଳିବ, ଯେଉଁଟାକି ରେସିଂ ବ୍ଲୁ କଲର୍, ଯାହାର ଏକ୍ସୋରୁମ୍ କଷ୍ଟ ଆସିବ ଆପଣଙ୍କୁ 1,58,000। ଗୋଟେ କଲର୍ ଅପସନ୍ ଆପଣଙ୍କୁ ମିଳିବ ଏଇ ଏସ୍ ମଡ଼େଲ୍ରେ। ଏବଂ ପଛ ବ୍ରେକ୍ ଯଦି ଦେଖିବା, ସୋ ପଛରେ ଆପଣଙ୍କୁ ମିଳୁଛି 220 mm-ର ଡିସ୍ବ୍ରେକ୍ ABS ସହିତ, କାରଣ ଗାଡ଼ି ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS-ରେ ମିଳିବ। ଏବଂ ପଛରେ ଆପଣଙ୍କୁ ମିଳୁଛି 140, 70 x 17 ଇଞ୍ଚର ଟ୍ୟୁବ୍ଲେସ୍ ଟାୟାର୍। ଆଗରେ ଟେଲିସ୍କୋପିକ୍ ସକ୍ ଅବଜର୍ଭର୍ ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଅବଜର୍ଭର୍ ମିଳିବ। ଏଠି ଆପଣଙ୍କର ପଛ ବ୍ରେକ୍ ପାଇଁ ଫ୍ଲୁଇଡ୍ କଣ୍ଟେନର୍ ମିଳିଯିବ। ଇଞ୍ଜିନ୍ ଏବଂ ପେରିମିଟର ଫ୍ରେମ୍ ଏସବୁ ଆପଣଙ୍କୁ ବ୍ଲାକ୍ଡ ଆଉଟ୍ ମିଳିବ, କିନ୍ତୁ ଯେଉଁଟା ରାଇଡ଼ର୍ ଫୁଟ୍ରେଷ୍ଟ ଅଛି ସେଇଟା ଆପଣଙ୍କୁ ସିଲଭର୍ କଲର୍ରେ ମିଳିବ। କିନ୍ତୁ ଫିଲିଅନ୍ ଫୁଟ୍ରେଷ୍ଟ ଯେଉଁଟା ଅଛି, ଏଇଟା ଆମେ ଯଦି ଦେଖିବା, ସୋ ପୂର୍ବରୁ ଯେଉଁଟା V3-ରେ ଆସୁଥିଲା ଫିଲିଅନ୍ ଫୁଟ୍ରେଷ୍ଟ, ସେଇଟା ଗୋଟେ ପାଇପ୍ ଟାଇପ୍ର ଆସୁଥିଲା, ଯେଉଁଟାକି ମାନେ ଫିକ୍ସ ଟାଇପ୍ର ଥିଲା ଇଣ୍ଟିଗ୍ରେଟେଡ଼। କିନ୍ତୁ ଏଇଟା ଆପଣଙ୍କର ମାନେ ଡିଟାଚ୍ କରିହେବ, ଯେଉଁଟାକି ନଟ୍ ବୋଲ୍ଟ ସିଷ୍ଟମ୍ କରାହେଇଛି। ଏବଂ ଆର ସେପ୍କୁ ଆମେ ଯଦି ଦେଖିବା, ତାହେଲେ V4-ର ଯେଉଁ ଡିଜାଇନ୍ ଆସୁଛି ଠିକ୍ ସେମିତି ଆପଣଙ୍କୁ ଲାଗିବ, ନୂଆ ଡିଜାଇନ୍ର ଆପଣଙ୍କର ଫିଲିଅନ୍ ଫୁଟ୍ରେଷ୍ଟ। ଏବଂ ଏକ୍ଜସ୍ଟ ଯଦି ଦେଖିବା, ଏକ୍ଜସ୍ଟ ଆପଣଙ୍କୁ କଲର୍ ତ 2ଟା ମିଳିବ, କିନ୍ତୁ ଟେକ୍ସଚର୍ ଆପଣଙ୍କୁ ଅଲଗା ଅଲଗା ଟେକ୍ସଚର୍ରେ ମିଳିବ 3ଟାର। ଏଇଟା ଆମେ ଯଦି ଦେଖିବା, ଏଇ ପାର୍ଟଟା ଆପଣଙ୍କୁ ସିଲଭର୍ କଲର୍ରେ ମିଳିବ, ଏବଂ ଏଇ ପାର୍ଟଟା ଆପଣଙ୍କୁ କାର୍ବନ୍ ଫାଇବର୍ କ୍ୟୁବ୍ ଟାଇପ୍ ଡିଜାଇନ୍ରେ ମିଳିବ। ଏବଂ ଏଇ ଯେଉଁ ସେଣ୍ଟର୍ ପ୍ୟାନେଲ୍ଟା ଦେଖୁଛେ, ଏଇଟା ଆପଣଙ୍କୁ ପୁରା ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ। ଏବଂ ଏଇଠି ଆପଣଙ୍କୁ VBA-ର ବ୍ୟାଜିଂ ମିଳିଯିବ, ABS-ର ବ୍ୟାଜିଂ। ଏବଂ ଏଇଠି ଗୋଟେ ବଡ଼ ଗ୍ରାଫିକ୍ ଆପଣ ଦେଖିପାରିବେ R15 ES-3-ର। ଏବଂ ଏଇଠି ଆପଣଙ୍କୁ ୟାମାର ବ୍ରାଣ୍ଡିଂ ମିଳିଯିବ। ଏବଂ ଗାଡ଼ି ଯେହେତୁ ରେସିଂ ବ୍ଲୁ କଲର୍ରେ ଅଛି, ସୋ ପୁରା ଆପଣଙ୍କୁ ବଡ଼ି ରେସିଂ ବ୍ଲୁ କଲର୍ ମାନେ ଗ୍ଲୋସି ବ୍ଲୁ କଲର୍ରେ ମିଳିବ, କିନ୍ତୁ ବ୍ଲାକ୍ର ଟେକ୍ସଚର୍ ମଧ୍ୟ ରହିବ। ଏବଂ ଏଇ ଯେଉଁ ଏଇ ପ୍ୟାନେଲ୍ ଆମେ ଯଦି ଦେଖିବା, ଆର ଟେକ୍ସଚର୍ ମଧ୍ୟ ଟିକିଏ ଡିଫରେଣ୍ଟ, ମାନେ 3ଟା ଅଲଗା ଅଲଗା ଟେକ୍ସଚର୍ ଏଇଠି ମିଳିବ ଆପଣଙ୍କୁ। ଯେମିତି ଏଇଠି କାର୍ବନ୍ ଫାଇବର୍ କ୍ୟୁବ୍ ଟାଇପ୍ର ଡିଜାଇନ୍ ଦେଖୁଛନ୍ତି। ଫ୍ରଣ୍ଟ ଫେଣ୍ଡର୍ ଆମେ ଯଦି ଦେଖିବା, ଏଇଟା ଟିକିଏ ଅଲଗା ଡିଜାଇନ୍ ଆପଣଙ୍କର ଟେକ୍ସଚର୍ ରହିବ, ସେଇ ବ୍ଲାକ୍ କଲର୍ରେ ରହିବ। କିନ୍ତୁ ଏଇ ଯେଉଁଟା ବ୍ଲାକ୍ କଲର୍ର ଆପଣଙ୍କର ପ୍ୟାନେଲ୍ ଅଛି, ସେଣ୍ଟର୍ ପ୍ୟାନେଲ୍, ଏବଂ ଏଇ ଜାଗାଟା, ଏଇଟା ମଧ୍ୟ ଆପଣଙ୍କୁ ଅଲଗା ଟେକ୍ସଚର୍ରେ ମିଳୁଛି। ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ୟାମାର ଲୋଗୋ ମିଳିଯିବ। ଏବଂ ଏଇଟା ହେଉଛି ସିଙ୍ଗିଲ୍ ପିସ୍ ସିଟ୍, ଯେଉଁଟାକି R15 ES-ରେ ଆସେ। ଏଇଟା V3 ଉପରେ ବେସ୍ ଅଛି, ସୋ ଆର ଡିଜାଇନ୍ ଯଦି ଆମେ ଦେଖିବା, ଯେଉଁଟା ଡୁଆଲ୍ ଆପଣଙ୍କର ସିଟ୍ ଆସୁଥିଲା ସେଇ ପରିକା ଅଛି, କିନ୍ତୁ ସିଙ୍ଗିଲ୍ ସିଟ୍ ଅଛି ଗାଡ଼ିର, ଏଇଟା ହିଁ ମେଜର୍ ଚେଞ୍ଜ। ପଛ ଲାଇଟ୍ ଯଦି ଦେଖିବା, ପଛ ଲାଇଟ୍ରେ ଡିଜାଇନ୍ରେ କିଛି ବି ଆପଣଙ୍କୁ ଚେଞ୍ଜ ମିଳିବନି, ସେମ୍ ଆପଣଙ୍କୁ LED-ରେ ମିଳିବ ଟେଲ୍ ଲ୍ୟାମ୍ପ। ଏବଂ ନର୍ମାଲ୍ ହାଲୋଜିନ୍ ସେଟ୍ଅପ୍ରେ ଆପଣଙ୍କୁ ଇଣ୍ଡିକେଟର୍ ମିଳିବ। ଏବଂ ଟାୟାର୍ ହଗର୍ ଅଲସୋ ଆପଣଙ୍କୁ ମିଳିଯିବ R15 ES-ରେ। ଆଉ ଗୋଟେ ଜିନିଷ ଯଦି ନୋଟିସ୍ କରିବା ଆମେ, ସୋ ଏଇ ଯେଉଁଟା ଦେଖୁଛନ୍ତି ଆପଣଙ୍କର ସିଟ୍ ଖୋଲିବା ପାଇଁ ଯେଉଁଠି ଚାବି ଆମେ ଇନସର୍ଟ କରୁଥିଲେ, ସେଇଟା ପୂର୍ବରୁ ଏଇ ଜାଗାରେ ଆପଣଙ୍କୁ ମିଳୁଥିଲା ପଛ ପ୍ୟାନେଲ୍ ସହିତ, କିନ୍ତୁ ସେଇଟା ବର୍ତ୍ତମାନ ଏଇ ମଝି ପୋଜିସନ୍କୁ ଏକ୍ସଟେଣ୍ଡ କରିଦିଆହେଇଛି। ଏବଂ ଏଠି ଆପଣଙ୍କୁ ଟାୟାର୍ ପ୍ରେସର୍ ଇନଫର୍ମେସନ୍ ମିଳିବ। ପାୱାର ଫିଗର୍ ବିଷୟରେ ଯଦି କଥା ହେବା, ଏ ଗାଡ଼ିରେ ଆପଣଙ୍କୁ ମିଳୁଛି 155 cc ସିଙ୍ଗିଲ୍ ସିଲିଣ୍ଡର୍, ଫୁଏଲ୍ ଇଞ୍ଜେକ୍ଟେଡ଼, 4-stroke, 4-valve, ଲିକ୍ୱିଡ଼ କୁଲ୍, BS6 କମ୍ପ୍ଲାଇଣ୍ଟ ଇଞ୍ଜିନ୍, ଯାହା ଆପଣଙ୍କୁ ଦେବ 18.6 PS-ର ପାୱାର ଏବଂ 14.1 Nm-ର ଟର୍କ। ଏଥିରେ ଆପଣଙ୍କୁ 6-speed ଗିୟରବକ୍ସ ସେଟ୍ଅପ୍ ମିଳିବ ସ୍ଲିପର୍ କ୍ଲଚ୍ ସହିତ। 170 mm-ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ R15 ES-ରେ। ଗାଡ଼ିର କର୍ଭ ୱେଟ୍ ରହିବ 142 kg।
एवं 11 लिटर फ्यूल टैंक कैपेसिटी मिलिबो आपनकु ए मॉडल एवं फ्यूल टैंक कैप जो देखिबा ताले आपनकु दुटा कलर मिलिबो जेमते कि एटा आपन देखछोंते एटा आपनकर ग्रे फिनिश रे मिलिबो एवं ए सराउंडिंग एरिया टा आपनकु सिल्वर कलर रे मिलिबो एठी R15 AS रो बैजिंग मिलि जिवो एवं बहुत ही कमिटेड सिटिंग पोजीशन मिले आपनकु R15 V3 रे। सो स्विच गियर जो देखिबा बांपटे आपनको हाई बीम लो बीम पास रो स्विच इंडिकेटर स्विच एवं हॉर्न स्विच मिलिबो डाण पटे आपनको इंजन फिल स्विच एवं इंजन स्टार्ट करे पय इलेक्ट्रिक स्विच मिलिबो गाड़ी रो चाबी किछि एम्ति डिजाइन आपनको मिलिबो फुली डिजिटल इंस्ट्रूमेंट कंसोल मिले आपनको R15 V3 रे जहां देखिबो आपनको टैकोमीटर ओडोमीटर गियर पोजीशन इंडिकेटर एवरेज फ्यूल इकोनॉमी टाइम ट्रिप 1 ट्रिप 2 ट्रिप एफ एवं किछि आवश्यक इंडिकेटर मध्ये आपण देखि परिवे जेमति एबीएस रो लाइट इंजन माल फंक्शन रो लाइट इन नॉर्मल आपणकर टर्न इंडिकेटर लाइट न्यूट्रल लाइट ए सब जिनस आपण देखि परिवे एवं एठी आपणको हाई आरपीएम लिमिटर रो इंडिकेटर मध्ये मिलि जिवो। सो फ्रेंड्स ये थिला R15 V3 S मॉडल रो डिटेल वॉक अराउंड रिव्यू तो केमति लागुछ आपणको सिंगल सीट सहित R15 S मते निश्चित कमेंट रे जणैबे एवं प्रथम थर पई जदि चैनल विजिट करथन तल दयाकर चैनल सब्सक्राइब करयो के भूलिबेनी। सो फ्रेंड्स आज वीडियो को इट रखिबा रहली जय जगन्नाथ।